ଇନପୁଟରେ ଜୈବିକ ସାର ପ୍ରଣାଳୀରେ ଉତ୍ପାଦିତ ଧାନ ଆମ୍ବ ମାଣ୍ଡିଆ ପନିପରିବା କଫି ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଣ୍ଡିଆରୁ ପ୍ରସ୍ତୁତ ବିସ୍କୁଟକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ହେବ ଜନଜାତିଙ୍କୁ ତାଙ୍କ ଭାଷାରେ ଶିକ୍ଷା ଦିଆଗଲେ ସେମାନଙ୍କ ପ୍ରାଥମିକ ଶିକ୍ଷା ବିକାଶରେ ଅଭିବୃଦ୍ଧି ହେବ ଦାରିଦ୍ରତାକୁ ଦୂର କରିବାକୁ ଏକମାତ୍ର ଚାବିକାଠି ହେଉଛି ଶିକ୍ଷା ଶିକ୍ଷାର ସଦୁପଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଶିକ୍ଷାନୀତିର କଳ୍ପନା କରିଛନ୍ତି କୋରାପୁଟରେ ଜୈବିକ ପ୍ରଣାଳୀରେ ଉତ୍ପାଦନ ହେଉଥିବା ସୁପରଫୁଡ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେବାକୁ ପଡ଼ିବ ଏଥିପାଇଁ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରର ସାହାଯ୍ୟ ନେଉ ଏବଂ ଗବେଷଣା ଦ୍ୱାରା ଜିଲ୍ଲାର ସୁପରଫୁଡ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ଦିଗରେ ସହଯୋଗୀ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 14ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଭିସି ମାଧ୍ୟମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୋରାପୁଟରେ ଜୈବିକ ସାର ପ୍ରଣାଳୀରେ ଉତ୍ପାଦିତ ହେଉଥିବା ଧାନ ଆମ୍ବ ମାଣ୍ଡିଆ ପନିପରିବା ଓ କୋରାପୁଟ କଫି ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ମିଲେଟ୍ ବା ମାଣ୍ଡିଆକୁ ପ୍ରୋତ୍ସାହନ ଦେବା ଉପରେ କହିଛନ୍ତି ତେଣୁ ଏ ଦିଗରେ ଆମକୁ ପ୍ରାଥମିକତା ଦେବାକୁ ପଡ଼ିବ ଗତକାଲି ହିଁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଲେ ଯେ ଭାରତର ଅନୁରୋଧରେ ମିଲେଟ୍କୁ ୟାନି ଆମ କୋରାପୁଟର ମାଣ୍ଡିଆକୁ ଅନ୍ତରାଷ୍ଟ୍ରୀୟ ସଂସ୍ଥା ମାନେ ମାନ୍ୟତା ଦେଇଛନ୍ତି ଅନ୍ତରାଷ୍ଟ୍ରୀୟ ମିଲେଟ୍ ବର୍ଷ ପାଳନ କରାଯାଉଛି ଭାରତର ଅନୁରୋଧରେ ୟାନି ଆମ କୋରାପୁଟର ଉତ୍ପାଦିତ ଜିନିଷ ମିଲେଟ୍ ଅନ୍ତରାଷ୍ଟ୍ରୀୟ ବଜାରକୁ ଯିବ ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ ଉତ୍ଥାନର ଗୋଟିଏ ବଡ଼ ଲାବୋରେଟରୀ କରିବା କୋରାପୁଟର ଐତିହ୍ୟ ଅଛି କୋରାପୁଟରେ ଏ ପ୍ରକାର ନବଜାଗରଣର ପରମ୍ପରା ଅଛି ଆଜି ଦିନରେ 21st century ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ତାର ନେତୃତ୍ୱ ନବ ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅପାର ସମ୍ଭାବନାର ଅଞ୍ଚଳର କୋରାପୁଟକୁ ବିନିର୍ମାଣ କ୍ଷେତ୍ରର ପେଣ୍ଠଶୈଳୀ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ବକ୍ସାଇଟ୍ର ରପ୍ତାନୀ କଲେ ହେବ ନାହିଁ ବରଂ କୋରାପୁଟରେ ଉଚ୍ଚମାନର ଆଲୁମିନିୟମ ବିନିର୍ମାଣ କେନ୍ଦ୍ର ସ୍ଥାପନ କରିବାକୁ ପଡ଼ିବ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଦାରିଦ୍ରତାକୁ ଦୂର କରିବାକୁ ଏକମାତ୍ର ଚାବିକାଠି ହେଉଛି ଶିକ୍ଷା ଶିକ୍ଷାର ସଦୁପଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଶିକ୍ଷାନୀତିର କଳ୍ପନା କରିଛନ୍ତି ନୂଆ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରାଧାନ୍ୟ ଦିଆଯାଉଛି ଜନଜାତିଙ୍କ ସଶକ୍ତିକରଣ ମଧ୍ୟ ସେମାନଙ୍କ ଭାଷାରେ ହିଁ ଅନ୍ତର୍ନିହିତ ଜନଜାତିଙ୍କୁ ସେମାନଙ୍କ ସ୍ଥାନୀୟ ଭାଷାରେ ଶିକ୍ଷା ପ୍ରଦାନ କରାଗଲେ ଜନଜାତିଙ୍କ ପ୍ରାଥମିକ ଶିକ୍ଷାର ବିକାଶରେ ଅଭିବୃଦ୍ଧି ହେବ ଏବଂ କ୍ରିଟିକାଲ ଥିଙ୍କିଂର ପରିପ୍ରକାଶ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗୋଟିଏ ଅଞ୍ଚଳକୁ ବିକଶିତ କରିବାର ଏକମାତ୍ର ଚାବିକାଠି ହେଲା ଦାରିଦ୍ର୍ୟତାରୁ ମୁକ୍ତ ପାଇବାର ଏକମାତ୍ର ଚାବିକାଠି ହେଲା ଏମ୍ପାୱାରମେଣ୍ଟ କରିବାର ଏକମାତ୍ର ଚାବିକାଠି ହେଲା ଶିକ୍ଷା ଜ୍ଞାନ ଏକବିଂଶ ଶତାବ୍ଦୀ 21st century ନଲେଜ୍ ବେସ୍ ସୋସାଇଟି ହେବା ପାଇଁ ଯାଉଛି ଆଉ ଆମେ ତାର ସଦୁପଯୋଗ କରିବା ରାଷ୍ଟ୍ରୀୟ ଶିକ୍ଷାନୀତି ମହତ୍ଵ ଦେଇଛି ସ୍ଥାନୀୟ ଭାଷାକୁ ଆଗାମୀ ଦିନରେ କୋରାପୁଟ ୟୁନିଭର୍ସିଟିରେ ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟରେ ବିଶେଷ କରିକି ମୂଳ ସମାଜରେ ଏଥନିକ ସୋସାଇଟିର ଟ୍ରାଇବାଲ ଲାଙ୍ଗୁଏଜର ଗୋଟିଏ ବଡ଼ ଗ୍ଲୋବାଲ ସେଣ୍ଟର ହଉ ଟ୍ରାଇବାଲ ଏରିଆ ବହୁତ ଅଚ୍ଛେ ଅଚ୍ଛେ ପ୍ରୋଗ୍ରାମ ସୋଚେ ଗଏ ହେ ଉନ୍ ପ୍ରୋଗ୍ରାମ ମେ ସ୍କିଲ ଡେଭଲପମେଣ୍ଟ ହେ ଉନ୍ ପ୍ରୋଗ୍ରାମ ମେ ଏଜୁକେଶନ ଏସି ଚିଜୋଂ କି ହେ ଜୋ ୟହାଁ କି ବ୍ୟବସ୍ଥା କୋ ଅଚ୍ଛେ କରେ ହେ ୟହାଁ ପର ଇଣ୍ଡଷ୍ଟ୍ରି କୋ ବଢ଼ାବା ଦେଗି ଔର ଟ୍ରାଇବାଲ ପପୁଲେସନ ମେ ଶିକ୍ଷା କା ପ୍ରସ୍ତାବ ଯେମିତି କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସହଯୋଗରେ ମାଣ୍ଡିଆରୁ ବିସ୍କୁଟ ହେଇପାରିବ ଏବଂ ଏ ବିସ୍କୁଟ କେମିତି ବାହାରେ ପହଞ୍ଚି ପାରିବ ଏବଂ ବିଭିନ୍ନ ଫସଲ କୋରାପୁଟ କଫି ହଉ ଯେ ଏକ ନୂଆ ବ୍ରାଣ୍ଡ ଆସୁ ଯେଉଁଥିରେ କି କୋରାପୁଟର ଯେତେ ଅଛି ଧାନ କଥା ସେ କହିଛନ୍ତି ଯେ ପୃଥିବୀର ଆଦିମ ସଭ୍ୟତାରେ କୋରାପୁଟ ହଉଛି ମୁଖ୍ୟ ଯେଉଁଠିକି ଧାନର ଆବିଷ୍କାର ଆରମ୍ଭ ହେଇଥିଲା ଆଦିବାସୀ ମାନଙ୍କ ଦ୍ୱାରା ମୁଁ ବହୁତ ଖୁସି ଅଛି ଯେହେତୁ ଆମର ଆଜି ଶିକ୍ଷାମନ୍ତ୍ରୀ ଆମର ଗେଷ୍ଟ ଭାବରେ ଥିଲେ ମୁଁ ଏଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମୁଁ ଗୋଟେ ଛାତ୍ରୀ ହେଇଥିବାରୁ ବହୁତ ଖୁସି ଅନୁଭବ କରୁଛି ମୁଁ ଆଶା ରଖିଛି ଯେ ନିହାତି ଭାବରେ ଆମ ୟୁନିଭର୍ସିଟି ଦିନେ ନା ଦିନେ ନାଁ କରିବ ଏବଂ ତାର ପଦ ନିହାତି ଭାବରେ ଦିନେ ଦିନେ ଆଗକୁ ଆସିବ ଦେଶକୁ ସ୍ୱାଧୀନତା ଦେବା ଓ ଆଧୁନିକ ଓଡ଼ିଶା ନିର୍ମାଣ କରିବା ଓ ନାଗରିକଙ୍କୁ ଗଣତନ୍ତ୍ରର ଅଧିକାର ଦେବାରେ ଆକାଂକ୍ଷା ଜିଲ୍ଲା କୋରାପୁଟ ତଥା ଜନଜାତି ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ ଚକରା ବିଷୋଇ ବୀର ସୁରେନ୍ଦ୍ର ସାଏ ମାଧ ସିଂଙ୍କ ଭଳି ଅନେକ ନେତୃତ୍ୱଙ୍କ ଅବଦାନ ଅତୁଳନୀୟ କୋରାପୁଟରୁ ଗୋପାଳ ପାଣିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍